ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ରାଜନୀତି। ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ ବୋଲି ପ୍ରଚାର କରୁଛନ୍ତି। ମଙ୍ଗ ଧରୁଛନ୍ତି ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍? ବର୍ତ୍ତମାନ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ମାରାଥନ ପ୍ରଚାର, ବିଭିନ୍ନ ପାର୍ଟି ସପକ୍ଷରେ ଆପଣ ମତ ଭୋଟ ପ୍ରଚାର କରୁଛନ୍ତି, କିଭଳି ରହିଛି ସ୍ଥିତି ବିଭିନ୍ନ ପଞ୍ଚାୟତରେ? ଆମେ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପାଞ୍ଚ ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଏହି ପାଞ୍ଚ ଗୋଟି ଜିଲ୍ଲା ପରିଷଦ ଜୋନ୍ର ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିବସ। ଆଜି ପ୍ରଚାରର ଶେଷ ଦିବସରେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ଘର ଘର ବୁଲିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇକି ଆମେ ଭୋଟ ଆଶୀର୍ବାଦ ମାଗୁଛୁ। ଏବଂ ଗ୍ରାମାଞ୍ଚଳରେ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି। ସେ ଆସ୍ଥା ଓ ବିଶ୍ୱାସ ଆମର ଭୋଟରେ ରୂପାନ୍ତରିତ ହେବ। ଆମର ପାଞ୍ଚଗୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀମାନେ ବିପୁଳ ଭୋଟ ବ୍ୟବଧାନରେ ତାଙ୍କ ଚିହ୍ନରେ ଜୟଯୁକ୍ତ ହେବେ। ଏବଂ ଏଇ ଯେଉଁ ସରପଞ୍ଚ ସମିତି ପ୍ରାର୍ଥୀମାନେ ମଧ୍ୟ ଯେଉଁମାନେ ବି ଆମର ବିଜୁ ଜନତା ଦଳ ସମର୍ଥିତ ଆଜି ନିର୍ବାଚନ ମଇଦାନରେ ଅଛନ୍ତି, ଗଞ୍ଜାମ ଏବଂ ଛତ୍ରପୁର ଦୁଇ ଗୋଟି ବ୍ଲକର ସମସ୍ତ ଆସନରେ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନେ ଭଲ ସ୍ଥିତିରେ ଅଛନ୍ତି। ଏବଂ ଦୁଇ ଗୋଟି ବ୍ଲକରେ ଆମେ ସଂଖ୍ୟାଗରିଷ୍ଠତା ହାସଲ କରିବୁ, ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିକି ଆମେ ବ୍ଲକର ଅଧ୍ୟକ୍ଷ ଆସନ ଆମେ ହାତେଇବୁ। ଆମେ ସିଧାସଳଖ ଆଲୋଚନା କରୁଥିଲେ, ବିଧାୟକଙ୍କର କହିବାର ହେଲା ବିଭିନ୍ନ ଯେଉଁ ବ୍ଲକ ଅଛି, ଛତ୍ରପୁର ବ୍ଲକ ଆଉ ଗଞ୍ଜାମ ବ୍ଲକକୁ ନିଶ୍ଚିତ ଭାବରେ ତାଙ୍କର ଅକ୍ତିଆରକୁ ନେବେ। ତା ସହିତ ବିଭିନ୍ନ ଜିଲ୍ଲା ପରିଷଦ ଯେଉଁ ଜୋନ୍ ଅଛି, ସେ ଜୋନ୍ ମଧ୍ୟ ବିଜେଡ଼ିର ଅକ୍ତିଆର ରହିବ। ଯେହେତୁ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟ ଆଉ ବିଧାୟକଙ୍କର ଯେଉଁ ବିକାଶ କାର୍ଯ୍ୟ ଅଛି, ସେ ବିକାଶ କାର୍ଯ୍ୟକୁ ଲୋକ ନିଶ୍ଚିତ ଭାବରେ ସମର୍ଥନ ଲୋକଙ୍କର ରହିଛି ଆଉ ନିଶ୍ଚିତ ଭାବରେ ବିଜୟ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟ ପ୍ରମାଣୀ।